ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ଭାବୁଥିବେ, ମୁଁ ଏ ଅଙ୍କା ବଙ୍କା ଗଳିରେ ନେଇକି ଆପଣଙ୍କୁ କୁଆଡ଼େ ଯାଉଛି। ଏଇ ଅଙ୍କା ବଙ୍କା ଗଳି ଶେଷରେ ପୁରା ଆମ ଜଗନ୍ନାଥ ମନ୍ଦିର। ଆଜ୍ଞା, ପୁଅ ହେଲା ପରେ ବହୁତ ଥର ଭାବିଥିଲୁ ତାକୁ ନେଇକି ଟିକେ ଠାକୁରଙ୍କ ଦର୍ଶନ କରିବୁ ବୋଲି। କିନ୍ତୁ ଭିଡ଼ ଭିତରେ ଦର୍ଶନ କରିପାରିବୁ କି ନାହିଁ ଭାବିକି ରହିଯାଉଥାଉ। ଏବେ ଆମେ ଡିସାଇଡ଼୍ କଲୁ, ଏଇ ଟାଇମ୍ଟା ଟିକେ ଫାଙ୍କା ଟାଇମ୍, ଯାଇକି ଟିକେ ଠାକୁରଙ୍କ ଦର୍ଶନ କରିକି ଆସିବୁ। ସେଇଆ ଭାବିକି ଭୁବନେଶ୍ୱରରୁ ପୁଅକୁ ଧରିକି ବାହାରିଲୁ ସିଧା ପୁରୀ ଅଭିମୁଖେ। ଆଉ ଆମ ଗାଡ଼ି ସେମିତି ଚାଲିଥାଏ ଯେପର୍ଯ୍ୟନ୍ତ ଠାକୁରଙ୍କ ପାଖରେ ନ ପହଞ୍ଚିଛୁ। କେଉଁଠି ବି ଟିକେ ରହିନା। ସିଧା ଯାଇକି ଆମ ଗାଡ଼ି ରହିଲା ବଡ଼ ଦାଣ୍ଡରେ। ସେଇଠି ଯାଇକି ଆମେ ଟିକେ ମନ୍ଦିର ଚାରିପାଖରେ ବୁଲିଲୁ। ଗାଡ଼ି ଧରିକି ବୁଲୁଛି ଅବଶ୍ୟ। ବହୁତ ଖରା ହେଉଥିଲା। ଭାବିଲୁ କେଉଁଠି ଗାଡ଼ିଟାକୁ ରଖିବୁ। ଭାବିକି ଏମିତି ଆମେ ଠାକୁରଙ୍କ ଚାରିପଟରେ ବୁଲି ବୁଲି ଭାବିଲୁ ଦକ୍ଷିଣ ଦ୍ୱାର ପଟେ ଯାଇକି ଗାଡ଼ିଟାକୁ ରଖିବୁ। ଆଜ୍ଞା, ଦକ୍ଷିଣ ଦ୍ୱାର ପଟେ ଗାଡ଼ି ରଖିକି ଟିକେ ଯାଇକି ବାହାରେ ବସିଲୁ। ପୁଅକୁ ଠାକୁରଙ୍କ ପତିତ ପାବନ ବାନା ଦେଖେଇଲୁ, ମନ୍ଦିର ଟିକେ ଦେଖେଇଲୁ। ତାପରେ ଆମେ ବାହାରିଲୁ ଠାକୁରଙ୍କ ଦର୍ଶନ କରିବାକୁ। ଆମେ ଭାବିଲୁ ଠାକୁରଙ୍କ ଦର୍ଶନ କରିକି ଅବଢ଼ା ପାଇକି ଆସିବୁ ବୋଲି। କିନ୍ତୁ କ'ଣ କରିବା, ଭାଗ୍ୟ ଖରାପ। ନନାମାନେ କହିଲେ ଅବଢ଼ା ବାହାରିବାକୁ ଲେଟ୍ ହେଇଯିବ। ତ ସେଥିପାଇଁ ଆମେ ଠାକୁରଙ୍କ ଦର୍ଶନ କରିକି ହୋଟେଲକୁ ରିଟର୍ଣ୍ଣ କଲୁ। ପୁଣି ସନ୍ଧ୍ୟାବେଳେ ବାହାରିଲୁ ଠାକୁରଙ୍କ ଦର୍ଶନ କରିବାକୁ। ସେଠି ଠାକୁରଙ୍କ ଦର୍ଶନ କରିଲୁ ଆଉ ପୁଅକୁ ଟିକେ 22 ପାହାଚରେ ଗଡ଼େଇଲୁ। ତାପରେ ଟିକେ ଅବଢ଼ା ପାଇଲୁ। ଅବଢ଼ା ପାଇଲା ପରେ ଆମେ ଯାଇକି ବଡ଼ ଦାଣ୍ଡରେ ବୁଲିକି ଟିକେ କିଣାକିଣି କଲୁ। କ'ଣ କିଣାକିଣି କରିବୁ ବୋଲି ଭାବିକି ବୁଲିଲୁ। ସେଠି ଠାକୁରଙ୍କ ଦର୍ଶନ କରିଲୁ। ଆଉ ସନ୍ଧ୍ୟାବେଳେ ମନ୍ଦିରରେ, ବଡ଼ ଦାଣ୍ଡରେ ବୁଲିବାର ମଜା ଅଲଗା। କାରଣ ସେଠିକି ଠାକୁରଙ୍କର ଆଳତି ହେଉଥିବ, ତା ସହିତ ଲୋକଙ୍କର ଭିଡ଼, ପରିବେଶ ଟିକେ ଥଣ୍ଡା ଥିବ ଆଉ ଠାକୁରଙ୍କର ଦୃଶ୍ୟ ଲାଇଟ୍ରେ ଏତେ ସୁନ୍ଦର ଦେଖାହେଉଥିବ, ମନ ହେଉନଥାଏ ଘରକୁ ଫେରିବାକୁ। କ'ଣ କରିବୁ, ଫେରିବାକୁ ତ ପଡ଼ିବ। ସେଥିପାଇଁ ଠାକୁରଙ୍କ ଦର୍ଶନ ସାରି ବାହାରୁଥିଲୁ ତ ପୁଅ କ'ଣ କଲା ନା ବୁଲିଲା ସେ ବଡ଼ ଦାଣ୍ଡରେ ଟିକେ। ବଡ଼ ଦାଣ୍ଡ ଦେଖି ତାକୁ ବି ଖୁସି ଲାଗିଲା ବୁଲିବାକୁ। ସେଇଠି ବୁଲିଲା। ମୁଁ କହିଲି, ଚାଲ, ତୋ ଫଟୋ ଉଠେଇବି, ତୁ ବସି ପଡ଼। ଦେଖ, ସେ ଦେଖୁନାହାନ୍ତି କେମିତି ଆରାମରେ ବସି ପଡ଼ିଲା ଫଟୋ ଉଠେଇବ ବୋଲି। କିନ୍ତୁ ତାପରେ କୁନି କୁନି ଛୁଆଙ୍କୁ ଦେଖିକି ସେ ଚାଲିଲା ଖେଳିବ ବୋଲି। ଦିଦି ଦିଦି ହୋଇକି ଗଲା ଖେଳିବାକୁ। ସେମାନେ ବି ଆକୁ ଦେଖି ବହୁତ ଖୁସି ହେଇଗଲେ। ତାପରେ ସେମାନେ ଚାଲିଲେ ଖେଳିବେ ବୋଲି। ପୁଅ କ'ଣ କଲା ନା ଅତି ଖୁସି ହେଇକି ଆ ମୁଣ୍ଡ ଟିକେ ହାତ ମାରିଦେ, ତା ମୁଣ୍ଡ ଟିକେ ହାତ ମାରିଦେ। ହାତ ମାରୁ ମାରୁ କ'ଣ ହେଲା ନା ଖେଳୁ ଖେଳୁ ପୁଣି ବାଡ଼େଇବାକୁ ଲାଗିଲା। ଆମେ କହିଲୁ, ଚାଲ ଚାଲ, ହେଇଗଲା, ବହୁତ ହେଇଗଲା ତୋର ବୁଲିବା ଆଉ ଦିଦିମାନଙ୍କ ସହିତ ଖେଳିବା। ଖେଳୁ ଖେଳୁ ତୁ ବାଡ଼େଇଲୁଣି। ତାପରେ ସେ ଏକା ଏକା ବୁଲିଲା, ଏକା ଏକା ବୁଲିଲା। ତା ପାପା ବି ତା ପଛରେ ବୁଲୁଥାନ୍ତି, କାଳେ କେଉଁଠି ପଳେଇବ ବୋଲି। ହଁ ଆଜ୍ଞା, ବଡ଼ ଦାଣ୍ଡରେ ବୁଲି ବୁଲି ମନ ଶାନ୍ତି ହେଇଗଲା ପରେ ଆମେମାନେ ବାହାରିଲୁ ପୁରୀ ସମୁଦ୍ରର ଅଭିମୁଖେ। ସମୁଦ୍ର ଯାଇକି ପହଞ୍ଚିଲା ବେଳକୁ ପୁରା ରାତି ହେଇଯାଇଥାଏ। କ'ଣ କରିବୁ, ଅଳ୍ପ ସମୟ ରହିକି, ସମୁଦ୍ରରେ ଅଳ୍ପ ସମୟ ରହିକି ଟିକେ ସ୍ନାକ୍ସ ଆଇଟମ୍ ଖାଇଲୁ, ଟିକେ ସମୁଦ୍ରର ସୌନ୍ଦର୍ଯ୍ୟକୁ ଉପଭୋଗ କଲୁ। ତାପରେ ପୁଅକୁ ନେଇକି କାର୍ ରାଇଡ଼୍ କରେଇଲୁ। କାର୍ ରାଇଡ଼୍ ବେଳେ ସେ ଏତେ ଖୁସି ଥାଏ ଯେ କହି ହେବନି ତା ଖୁସି। ଆପଣମାନେ ତ ଭିଡ଼ିଓରେ ଭଲସେ ଦେଖିପାରୁନଥିବେ। ସେ କହୁଥାଏ ଷ୍ଟେରିଂ ଧରିବନି, ବାକି ସବୁ ଧରିବ। ତାପରେ କାର୍ ରାଇଡ଼୍ କରିକି ଆମେ ହୋଟେଲ ରିଟର୍ଣ୍ଣ କଲୁ। ହୋଟେଲରେ ରାତିଟା ରେଷ୍ଟ କରିକି ଘରକୁ ବାହାରିଲୁ ସକାଳୁ ସକାଳୁ। ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you.